ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ହୋମ୍ କୁକିଂ କିଚେନ୍ ଚ୍ୟାନେଲକୁ। ଆଜି ଆମେ ବନେଇବା ଓଲୁଅ ଚଟଣି। ପ୍ରଥମେ ମୁଁ ଓଲୁଅକୁ ଭଲ ଭାବେ ଧୋଇକି ତାକୁ କାଟି ନେଇକି ପ୍ରେସରରେ ଦେଇଦେଲି। ସେଥିରେ ଟିକେ ଲୁଣ ପକାଇ ଦେଇଛି, ପାଣି ମଧ୍ୟ ଦେଇଛି। ତାକୁ 4ରୁ 5ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ସେଇ ଭିତରେ ଆମେ ସେଥିରେ ବେସର ଦେବା ପାଇଁ ରେଡ଼ି କରିନେବା। ମୁଁ ଏଠି ଜିରା ଆଉ ସୋରିଷକୁ କିଛି ସମୟ ପୂର୍ବରୁ ବତୁରେଇ ନେଇଛି। ଭଲ ଭାବେ ଟିକେ ନାକୁ ଅଳ୍ପ ସମୟ ବତୁରେଇ ଗଲା ପରେ ଆମେ ତାକୁ ଭଲ ଏକ ଫାଇନ୍ ପେଷ୍ଟ ବନେଇଦେବା। ସେଥିରେ ଅଦା ଆଉ ଲଙ୍କା ମଧ୍ୟ ଦେଇଛି। ଦେଖନ୍ତୁ, ଭଲ ପେଷ୍ଟ ବନେଇଦେବା, ଫାଇନ୍ ପେଷ୍ଟ। ତାପରେ ଓଲୁଅ ଏଠି ମୋର ସିଝିଗଲାଣି, ତାକୁ ମୁଁ ଚୋପା ଛଡ଼େଇ ନେଇଛି। ସେଥିରେ ଲୁଣ ଦେଇକି ତାକୁ ଭଲ ଭାବେ ଚକଟି ନେବା। ଚଟଣି ପ୍ରସ୍ତୁତ କରିବା ପାଇଁ ଯେମିତି ଚକଟିବାକୁ ସେମିତି ଭଲ ଭାବେ ଚକଟି ନେବା। ତାପରେ ଏଠି ମୁଁ ସୋରିଷ ତେଲ 2 ଚାମଚ ଦେଇଛି। ସେଥିରେ ଅଳ୍ପ ଟିକେ ପଞ୍ଚୁଫୁଟଣ, ହଳଦୀ, କଞ୍ଚା ଲଙ୍କା, ଟମାଟୋ, ବେସର ଆଉ ଆମ୍ବୁଲ ଦେଇଛି। ଯେହେତୁ ଓଲୁଅଟା ଟିକେ ପାଟି କୁଣ୍ଡେଇ ହୁଏ, ସେଥିପାଇଁ ମୁଁ ଆମ୍ବୁଲ ଏଠି ଦେଇଛି ଗୋଟେ ଖଣ୍ଡ। ବେସର ବେଶୀ ଦେଇନି, ଅଳ୍ପ ଟିକେ ଦେଇଛି। ଏମିତି କଲେ ଓଲୁଅ ଚଟଣିର ଟେଷ୍ଟ ବହୁତ ଭଲ ଲାଗିବ, ଖାଇବା ପାଇଁ ମଧ୍ୟ ସ୍ୱାଦ ଲାଗିବ, ପାଟି ବି କୁଣ୍ଡେଇ ହେବନି ଯାହାର କୁଣ୍ଡେଇ ହେଉଥିବ ପାଟି। ତାପରେ ହଳଦୀ ଟିକେ ଏଥିରେ ପକାଇଦେଲି ଆଉ ଅଳ୍ପ ଟିକେ ଲୁଣ ଦେଲି ଟମାଟୋ ସିଝିବା ପାଇଁ। ଯେହେତୁ ଆମେ ଲୁଣ ଆଡ଼୍ କରିଛେ ଓଲୁଅ ଚକଟାରେ, ପାଣି ଅଳ୍ପ ଟିକେ ଦେଇଛି। ଧନିଆ ପତ୍ର ବି ଟିକେ ଆଡ଼୍ କରିଦେଲି ସେଥିରେ। ଟିକେ ସମୟ ଛାଡ଼ିଦେବା ବେସରଟା ଆମର ପ୍ରସ୍ତୁତ ହେଇଯିବା ପାଇଁ ମସଲାଟା। ଏବେ ଆମର ମସଲା ପ୍ରସ୍ତୁତ ହେଇଗଲାଣି। ସେଥିରେ ଆମେ ଏବେ ଓଲୁଅ ଚକଟାକୁ ପକାଇଦେବା। ପକାଇ ଦେଇକି ତାକୁ ଭଲ ଭାବେ ଗୋଳେଇ ଦେବା ଆଉ ତାକୁ କିଛି ସମୟ ଛାଡ଼ିଦେବା। ସେଥିରେ ଯେଉଁ ପାଣି ଅଂଶଟା ଅଛି ସେଇଟା ଯେମିତି ଟିକେ ମରିଯିବ, ଭଲ ଭାବେ ରେଡ଼ି ହେଇଯିବ। ଯେହେତୁ ଆମର ଦିନେ 2 ଦିନ ରଖିଲେ ବି ୟାକୁ କିଛି ହେବନି, ଆମେ ଦିନେ 2 ଦିନ ରଖିକି ବି ୟାକୁ ଖାଇପାରିବା। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲାଣି ଓଲୁଅ ଚକଟା, ଓଲୁଅ ଚଟଣି। ଆପଣଙ୍କୁ ମୋର ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ନୂଆ ଥିଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ପୁଣି ଆସିବି ଏକ ନୂଆ ରେସିପି ନେଇକି। Take care, bye bye.